Welcome to ଟିଏ ସମୁଦ୍ର। ଟିଏ ସମୁଦ୍ର ମାନେ ଟିଚିଂ ଏପ୍ଟିଟ୍ୟୁଡ଼୍ ସମୁଦ୍ର। ଭବିଷ୍ୟତ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ଟିଏ ସମୁଦ୍ରରେ ସ୍ୱାଗତ। ଶିକ୍ଷାଦାନ କରିବା ଏକ ପୁଣ୍ୟର କାମ ଅଟେ। ଶିକ୍ଷକତାକୁ ଆପଣମାନେ ହୃଦୟର ସହ ଗ୍ରହଣ କରିବେ। ଆମେ ସିଗମଣ୍ଡ ଫ୍ରଏଡ଼ଙ୍କ କ୍ଲାସିଫିକେସନ୍ ଯିବା ପୂର୍ବରୁ ମାଇଣ୍ଡର ବା ମନର ତିନୋଟି ଅବସ୍ଥାକୁ ଜାଣିବା ଅତ୍ୟନ୍ତ ଜରୁରୀ। ପ୍ରଥମଟି ହେଲା କନସିୟସ୍ ମାଇଣ୍ଡ, ଦ୍ୱିତୀୟଟି ସବ୍ କନସିୟସ୍ ଓ ତୃତୀୟଟି ଅନକନସିୟସ୍ ବା ସୁପର କନସିୟସ୍। First, conscious. Conscious ଏକ ଚେତନ ଅବସ୍ଥା, ଯେତେବେଳେ ଆମେ ଆମ ଚତୁଃପାର୍ଶ୍ୱରେ ଘଟୁଥିବା ଘଟଣାକୁ ଜାଣିପାରିଥାଉ। ସବ୍ କନସିୟସ୍ ମାନେ ଯଦି ମୁଁ ତୁମକୁ ପଚାରିଲି କାଲି ତୁମେ ରାତିରେ କ'ଣ ଖାଇଥିଲ, ତୁମେ ମନେ ପକାଇ ପାରିବ। ଯେଉଁ ପର୍ଯ୍ୟନ୍ତ ମୁଁ ପଚାରିନଥିଲି ତୁମେ କ'ଣ ଖାଇଛ, ତୁମ ମନକୁ ତାହା ଆସିନଥିଲା। ତୁମେ ଏବେ ଯେଉଁ ମନେ ପକାଇଲ ମୋ ପ୍ରଶ୍ନ ପରେ, ତା'ର ଉତ୍ତର ତୁମେ ସବକନସିୟସ୍ ମାଇଣ୍ଡରୁ ଆଣିଲ। ତୃତୀୟଟି ଅନକନସିୟସ୍ ବା ସୁପର କନସିୟସ୍। ଏହି ମାଇଣ୍ଡରେ ଏମିତି ସ୍ମୃତି ରହିଥାଏ, ଯେଉଁ ଘଟଣା ଆମ ଜୀବନରେ ଘଟିଯାଇଛି, କିନ୍ତୁ ଆମେ ଯେତେ ଚେଷ୍ଟା କଲେ ମଧ୍ୟ ତାହାକୁ ଆଉ ମନେ ପକାଇ ପାରିବା ନାହିଁ। ଉଦାହରଣ ସ୍ୱରୂପ, ତୁମେ ଯେବେ ପ୍ରଥମ ଥର ପାଇଁ ବିଦ୍ୟାଳୟ ଯାଇଥିଲ, ତୁମେ କେତେ ଜଣଙ୍କ ସହ କଥା ହୋଇଥିଲ, ସେ କଥା ଆଉ କେବେ ବି ମନେ ପଡ଼ିବନି। ମନର 100 ପ୍ରତିଶତରୁ 10% କେବଳ କନସିୟସ୍ ଏବଂ ଅନ୍ୟ 90% ସବକନସିୟସ୍ ଏବଂ ଅନକନସିୟସ୍ ମାଇଣ୍ଡ ଅଟେ। ଏବେ ଯିବା ସିଗମଣ୍ଡ ଫ୍ରଏଡ଼ କେମିତି ପର୍ସନାଲିଟି ଷ୍ଟ୍ରକ୍ଚରକୁ ଭାଗ କରିଥିଲେ। ପର୍ସନାଲିଟି ଷ୍ଟ୍ରକ୍ଚର ତାଙ୍କ ଅନୁସାରେ ତିନି ପ୍ରକାରର। ପ୍ରଥମେ ଆଇଡି, ତାପରେ ଇଗୋ, ତାପରେ ସୁପର ଇଗୋ। ପ୍ରଥମେ ଜାଣିବା ID. It is the unconscious state of mind. ଆଇଡିକୁ ଅଚେତନ ଅବସ୍ଥା ସହିତ ତୁଳନା କରାଯାଇପାରେ। It starts from the need. ଏହା କୌଣସି ଜିନିଷକୁ ପାଇବାର ଇଚ୍ଛା ଶକ୍ତିରୁ ଜାତ ହୋଇଥାଏ। ମୋତେ ଏହି ଜିନିଷ ଦରକାର ମାନେ ଦରକାର। ସେ ଏହି ଜିନିଷ ପାଇବା ପାଇଁ କିଛି ବି ଖରାପ କାମ କରିପାରେ। ଏହି ଅବସ୍ଥାରେ ବ୍ୟକ୍ତି କେଉଁଟା ଭୁଲ, କେଉଁଟା ଠିକ୍ ବୁଝିପାରେ ନାହିଁ। It starts from 0 to 2 years. ଏହା ଜନ୍ମରୁ ଆରମ୍ଭ ହୋଇଯାଇଥାଏ। It is based on principle of pleasure. ଏହା ସାନ୍ତ୍ୱନାମୂଳକ ପରିସ୍ଥିତି ସୃଷ୍ଟି ପାଇଁ ବାଧ୍ୟ କରିଥାଏ। Otherwise known as store house of unfulfilled desire. ଏହାକୁ ଅପୂରଣୀୟ ଇଚ୍ଛାଗୁଡ଼ିକର ଗନ୍ତାଘର ମଧ୍ୟ କୁହାଯାଏ। ଆମେ ଆଇଡ଼ିକୁ ରାକ୍ଷସ ସହ ତୁଳନା କରିପାରିବା, କାରଣ ରାକ୍ଷସମାନେ ନିଜର ଇଚ୍ଛା ପୂର୍ତ୍ତି ପାଇଁ କିଛି ବି କରିପାରନ୍ତି। ଏବେ ଯିବା ଆମେ ସୁପର ଇଗୋ ଆଡ଼କୁ। It is the conscious state of mind. ଏହା ଚେତନ ଅବସ୍ଥା ଅଟେ। It is purely opposite to ID. ଆଇଡ଼ିର ଏହା ସମ୍ପୂର୍ଣ୍ଣ ବିପରୀତ ଅଟେ। ଆଇଡି ଯଦି ରାକ୍ଷସ, ତେବେ ସୁପର ଇଗୋ ଦେବତା ସହିତ ସମାନ। It starts at the period of adolescence. ଏହା ଏଡୋଲେସେନ୍ସ ପିରିୟଡ଼ରେ ଆରମ୍ଭ ହୋଇଥାଏ। It is based on morality principle. ଏହା ସମାଜର ରୀତିନୀତି ଉପରେ ପ୍ରଚଳିତ। କ'ଣ ଭୁଲ, କ'ଣ ଠିକ୍ ଜାଣି ହୁଏ। ସାଧୁ ସନ୍ଥ ପରି ବ୍ୟବହାର ହୋଇଥାଏ। ଏବେ ଯିବା ଆମେ ଇଗୋ ଆଡ଼କୁ। ଯେପରି ଜଣେ ମଣିଷ ରାକ୍ଷସ ନୁହଁ କି ଦେବତା ନୁହଁ, ସେ ମଣିଷ ଓ ମଣିଷ ପରି ହିଁ ବ୍ୟବହାର କରିବ। It starts at the period of childhood. ଏହା ଶୈଶବ ଅବସ୍ଥାରୁ ଆରମ୍ଭ ହୋଇଯାଇଥାଏ। It is the based on reality principle. ଜୀବନର ସତ୍ୟ ଉପରେ ଏହା ଆଧାରିତ। It balance the ID and super ego and makes a middle pathway. ଇଏ କାହାକୁ ବି ନିଜର ମନମାନି କରିବାକୁ ଦିଏ ନାହିଁ, ଗୋଟିଏ ମଧ୍ୟମ ମାର୍ଗ ବାହାର କରିଥାଏ। ଆମେ ଏବେ ଏହାକୁ ଗୋଟିଏ ସୁନ୍ଦର ଉଦାହରଣ ମାଧ୍ୟମରେ ବୁଝିବା। ଦୁର୍ଗା ବୋଲି ଗୋଟିଏ ପିଲାଟିଏ, ଯିଏ କ୍ରିକେଟକୁ ବହୁତ ଭଲ ପାଏ, ସେ କ'ଣ କରୁଛି? ପାପା, ପାପା, ମୁଁ କ୍ରିକେଟ ବ୍ୟାଟ୍ କିଣିବି, କିଛି ପଇସା ଦିଅ। ତୁ ତ ଭଲ କ୍ରିକେଟ ଖେଳୁଛୁ, ତୋ ସାର୍ କହୁଥିଲେ। ଯା, ମାଆଠୁ ପଇସା ନେଇଯିବୁ। ତୁମେ ମୋ ଗେହ୍ଲା ବାପା। ଦୋକାନୀ ଭାଇ, ଗୋଟିଏ ବ୍ୟାଟ୍ ଟିକେ ଦେଖାଅ। ଠିକ୍ ଅଛି, ମୁଁ ଯାଉଛି, ମୋ ଗୋଦାମରୁ ବ୍ୟାଟ୍ଟା ଆଣିବି, ହେଲା, ଏଇଠି ଅପେକ୍ଷା କରିଥା। ଯେତେବେଳେ ଦୋକାନୀଟି ଗୋଦାମକୁ ବ୍ୟାଟ୍ ନେବା ପାଇଁ ଗଲା, ଦୁର୍ଗା ଚିନ୍ତା କରୁଛି ଯେ ମୋ ପାଖେ ତ ବ୍ୟାଟ୍ କିଣିବା ପାଇଁ ପଇସା ଅଛି, ହେଲେ ବଲ୍ ପାଇଁ ନାହିଁ। ଏବେ ଯେମିତି ହେଲେ ମୋତେ ବଲ୍ଟା ଦରକାର। ଏଠାରେ ତ ଅନେକ ଗୁଡ଼ିଏ ବଲ୍ ଅଛି, ଯଦି ମୁଁ ଗୋଟେ ଦୁଇଟା ନେଇ ବି ଗଲି ଦୋକାନୀର ତ କିଛି କ୍ଷତି ହେବନି। ତେଣୁ I D କହିବ, ଦୁର୍ଗା, ବଲ୍ଟା ପକେଟରେ ପୂରାଇ ଦେ ଯେତେବେଳେ ଦୋକାନୀ ଗୋଦାମକୁ ଯାଇଛି। I D କେବେ ବି ଭାବିବନି ସେ ଭୁଲ କରିଛି ବୋଲି। ଠିକ୍ ଏହି ସମୟରେ ସୁପର ଇଗୋ କହିବ, ଚୋରି କରିବା ମହାପାପ, ତେଣୁ ଏହାକୁ ଚୋରି କର ନା। ଲୋକ କ'ଣ କହିବେ? ଆରେ ଦେଖେ, ପ୍ରଧାନ ବାବୁଙ୍କ ପୁଅ ଚୋରି କରିଛି। ତେଣୁ ଏବେ କାମ କରିବ ଇଗୋ। ଇଗୋ ଏବେ I D ଏବଂ ସୁପର ଇଗୋର କଥା ନ ଶୁଣି ଏକ ମଧ୍ୟବର୍ତ୍ତୀ ଉପାୟ ଚିନ୍ତା କରିବ। ସେ କହିବ, ଦୁର୍ଗା, ଘରକୁ ଯା, ବାପାଙ୍କଠୁ ଆହୁରି ପଇସା ଆଣି ବଲ୍ ନେଇଯା। ଆମେ ଆଉ ଗୋଟିଏ ଉଦାହରଣ ନେଇପାରିବା। ଯେତେବେଳେ ଆମେ ପାଠ ପଢ଼ିବା ପାଇଁ ବସୁ, ପାଖରେ ଯଦି ମୋବାଇଲ ଥିବ ଏବଂ ବହି ଥିବ, I D କହିବ, ଏ ବହି ପଢ଼ିକି କ'ଣ ହେବ, ମୋବାଇଲ ଦେଖ, ହ୍ୱାଟ୍ସଆପ୍ ଦେଖ, ୟୁଟ୍ୟୁବ୍ ଦେଖ, ଫେସବୁକ୍ ଚଲେଇ ଦେଖ। ସୁପର ଇଗୋ କହିବ, ଏ ମୋବାଇଲ ଦେଖ ନା, ପାଠ ପଢ଼, ପାଠ ପଢ଼ିଲେ ଚାକିରି କରିବୁ, ଶିକ୍ଷକତା କରିବୁ। ଏମାନଙ୍କ ମଧ୍ୟରେ ଏମିତି ଦ୍ୱନ୍ଦ୍ୱ ଲାଗି ରହିବ। ଏହାକୁ ସମାଧାନ କରିବ ଇଗୋ। ଇଗୋ କହିବ, କିଛି ସମୟ ପାଠ ପଢ଼ିଦେ, ତାପରେ ପୁଣି ମୋବାଇଲ ଦେଖିବୁ। ସେ ଏମିତି ଭାବରେ ଦୁଇ ଜଣଙ୍କୁ ସମାଧାନ କରି ଗୋଟିଏ ମଝି ରାସ୍ତା ବାହାର କରିବ।